দুর্নীতি খোর সরকার যে বিজেডি সরকার অছি তার যে মানে পালিত গুন্ডা পুয়া সেনাপতি এবং লিটু সেনাপতি গেন্ডা দলর গুন্ডা রাজ মহিলাঙ্কু অধিকার শিক্ষিতঙ্কু রাজনীতিরে স্থান দেবাকু কহি দীর্ঘ 22 বর্ষ হেব রাজ্য ক্ষমতাকু দখল করিথিবা বিজেডি নেতা এবে রক্তমুখা নির্বাচনী বৈতরণী পার হেবাকু নেতাঙ্ক নীতি এবে উগ্রবাদী হেবার লাগিছি নির্বাচন ময়দানরে সৃষ্টি হইতিবা শত্রুতা পাই গাঁ দাণ্ডরে ইঞ্জিনিয়রকু পিটি মারিদেলে বিজেডি নেতা টিকে ভল করি দেখন্তু উপকূলর বিজেডির গড় ভদ্রক ব্লক ব্রহ্মপুর গাঁর এই দৃশ্যকু ରାସ୍ତାରେ ଶୋଇଛି ଭେଣ୍ଡିଆ ପୁଅ ଦେହରେ ଧଳା ଲୁଗା ଢାଙ୍କି ହୋଇଛି ଭାଇ ଭାଇ କହି ଯେତେ ଉଠାଇଲେ କି ମୁଣ୍ଡ ପିଟି କାନ୍ଦିଲେ ମଧ୍ୟ ଉଠୁନି ଭାଇ କାହିଁକି ନା ନିଷ୍ଠୁର ବ୍ୟବସ୍ଥାର କଳୁଷିତ ରାଜନୀତିର ଚକ୍ରବ୍ୟୁହରେ ଭାଇ ତାର ପଡ଼ିଯାଇଛି ନିଷ୍ଠୁର ଶାସକ ଦଳ ନେତା ସମର୍ଥକମାନେ ଭାଇକୁ ତାର ନିର୍ମମ ଭାବେ ମାରି ପୋଖରୀରେ ଫିଙ୍ଗି ଦେଇଛନ୍ତି ଖବର ଆଗକୁ ଦକ୍ଷିଣପନ୍ଥୀ ରାଜନୀତିରେ ଗେଣ୍ଡା ଦଳର ଗୁଣ୍ଡାରାଜ ଦେଖିବେ ତା ପୂର୍ବରୁ ଶୁଣନ୍ତୁ କ'ଣ କହୁଛନ୍ତି ପରିବାର ଲୋକେ ଦୁର୍ନୀତି ଖୋର ସରକାର ଯେ ବିଜେଡି ସରକାର ଅଛି ତାର ଯେଉଁମାନେ ପାଳିତ ଗୁଣ୍ଡା ପୁଅ ସେନାପତି ଏବଂ ଲିଟୁ ସେନାପତି ଯେଉଁମାନଙ୍କୁ ବରହମପୁର ପଞ୍ଚାୟତର ସମସ୍ତେ ଭୟ କରନ୍ତି କାହିଁକି ନା ସେମାନଙ୍କ ପାଖରେ ବହୁତ ଅର୍ଥ ଅଛି ତାଙ୍କୁ କେହି ବିରୋଧ କରିବା ପାଇଁ ବରହମପୁର ପଞ୍ଚାୟତରେ ସୃଷ୍ଟି ହେବେନି ବୋଲି ସେମାନେ ଚାହାନ୍ତି ଏବଂ ଯେଉଁ ଏଇ ଯେଉଁ ପିଲାଟି ମରିକି ପଡ଼ିଛି ସେ ମୋ ଭାଇ ସବୁବେଳେ ତାଙ୍କୁ ବିରୋଧ କରେ ଯେ କି ଯେଉଁ ଏଇଠି ପଡ଼ିଆଟି ରହିଛି ବରହମପୁର ପଡ଼ିଆ ପଡ଼ିଆକୁ ଆମେ ଦୁଇ ଭାଇ ମାଟି ପକାଇ ପ୍ଲେନ୍ କରାଇଛୁ ପ୍ରଶାସନ ପାଖରୁ ଅର୍ଥ ଆଣି ଯେତେବେଳେ ଆମର କାଳିଆନା ଥିଲେ ସରପଞ୍ଚ ସେତେବେଳେ ଆଣିକି ଆମେ ପଡ଼ିଆ କାମ କରିଥିଲୁ କିନ୍ତୁ ଆଜି ଏଠାରେ ବିଜେଡ଼ିର ସରପଞ୍ଚମାନେ ଅଛନ୍ତି ବୋଲି ସେମାନେ ପଡ଼ିଆଟିକୁ କବ୍ଜା କରୁଛନ୍ତି ଯେଉଁଥିପାଇଁ କି ସମସ୍ତେ ପିଲାମାନେ ବିରୋଧ କରୁଥିଲେ ଆଜି ସକାଳେ ଇଏ ମୋ ଭାଇର ଆଉ ସେ ଯେଉଁ ଲିଟୁ ସେନାପତିର ଝଗଡ଼ା ହେଇଥିଲା ପୁଅ ସେନାପତି ଆସେ ଗୋଟେ ଟିୱେଲ୍କୁ ଭାଙ୍ଗି ତା ବେଣ୍ଟରେ ମୋ ଭାଇକି ପିଟିଛି ଆଉ ତାକୁ ଅଚେତ କରିଦେଇକି ବ୍ରହ୍ମପୁର ପଞ୍ଚାୟତର ପୁଅ ସେନାପତି ଓ ଲିଟୁ ସେନାପତି ସରପଞ୍ଚ ପ୍ରାର୍ଥୀ ମହେଶ୍ୱର ପଲାଇ ମିଳିତ ଭାବେ ବ୍ରହ୍ମପୁର ବିଦ୍ୟାଳୟ ପଡ଼ିଆକୁ ଜବରଦଖଲ କରିବା ସହ କ୍ଲବ ଘରକୁ ମଧ୍ୟ ନିଜ ଅକ୍ତିଆରରେ ରଖିଛନ୍ତି ମାତ୍ର ଯୁବ ଇଞ୍ଜିନିୟର ସୁଭାଶିଷ ଏହାକୁ ଖୋଲମଖୋଲା ବିରୋଧ କରୁଥିଲେ ଆଜି ଏହି ବିରୋଧ କରିବା ମହଙ୍ଗା ସାବ୍ୟସ୍ତ ହେଲା ଆଜି ସକାଳୁ ବିଜେଡି ନେତା ପୁଅ ସେନାପତି ଓ ଯୁବ ଇଞ୍ଜିନିୟରଙ୍କ ମଧ୍ୟରେ ସାମାନ୍ୟ ବଚସା ବେଳେ ରକ୍ତମୁଖା ହୋଇଥିଲେ ବିଜେଡି ଦଳ ଘଟଣାସ୍ଥଳରେ ଅଭିଯୁକ୍ତମାନେ ଇଞ୍ଜିନିୟରଙ୍କୁ ପିଟି ପିଟି ମାରିଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଉତ୍ତ୍ୟକ୍ତ ଲୋକ ଜାତୀୟ ରାଜପଥରେ ମୃତଦେହ ରଖି ଆନ୍ଦୋଳନ କରିଥିଲେ ଖବର ପାଇ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା ତେବେ ବିଜେଡି ନେତା କର୍ମୀଙ୍କ ରକ୍ତମୁଖାକୁ ନେଇ ପ୍ରତିକ୍ରିୟା ରଖିଛି ଜିଲ୍ଲା ବିଜେପି ଆପଣ ଦେଖୁଥିବେ ଗୋଟେ ପିଲାର ମୃତଦେହ ଏଠି ଶୁଆ ହେଇଛି ସେ ଜଣେ ଏନର୍ଜେଟିକ୍ ଭଲ ପିଲା ଇଞ୍ଜିନିୟରିଂ ପାଠ ପଢ଼ୁଥିଲା ଡିପ୍ଲୋମା କରୁଥିଲା ସେ ସ୍କୁଲରେ ପଡ଼ିଆରେ ଖେଳାଖେଳି କରେ ପଡ଼ିଆକୁ ବାରମ୍ବାର ସେ ଯେଉଁ ଭଦ୍ରକ ବିଧାୟକଙ୍କ ପ୍ରତିନିଧି କହୁଥିବା ଜ୍ୟୋତିରଞ୍ଜନ ସେନାପତି ସିଏ ଏଠି ପଡ଼ିଆର ତାଙ୍କର ବାଲି ଚିପ୍ସ ଗୁଡ଼ଡାଉନ୍ କରୁଛନ୍ତି ଯାହାକି ପିଲାମାନଙ୍କୁ ଖେଳେଇ ଦେଉନାହାନ୍ତି ବାରମ୍ବାର
ताकु अनुरोध कला परे जिल्ला पाळ को आनी के एठी स्पॉट स्पॉट भी देखै चंदी आमे देखै छे जिल्ला पाळ भी किछि स्टेप नेलेनी भद्रक वीडियो आसी देखि चंदी विभिन्न प्रकार आमे पिला मानन को माध्यम पिला माने जाय कि समस्त को अनुरोध कर चंदी आगे हम पडियाटा सफा कर दंतु आ गुटे क्लब घर अछि जे कि पूर्वतन विधायक देथिले सेटा हित क्लब घर ताकु तांकर सीमेंट बाली गुडाउन कर चंदी एवं सेति अनैतिक कार्य रे लिप्त रहंती से दुई भाई एवं तांक सहित ए पंचायत रो जे खामुआ नेता विधायकर नेता महेश्वर पलै से मध्य से कार्य रे लिप्त रहंती सेति सबु दिन तांकर अनैतिक कार्य चले जहा को हमर एठी छोट छोट पिला माने विरोध करंती किंतु केही साहस करी तांको मुह रे किछ कोंतनी आजि काली ठु से पिला जत ताकु कहिछि ते ते क्लब घर खोल दियो एठु उठे नियो पडियारु सब जिंस पत्र उठे नियो से तांको काली भी अटैक करथिले मारिया पाई काली किंतु से घर को पळे जायथिला सकाळ ताकु धरि आनी कि एठी पिटी पिटी ट्यूल भांगी ता हैंडल को पिटी कि मारी ता गोडिया को फोपाड देछन मद मांस दे युवक मानू अरास्ता को ठेली दे बाटमणा युव समाज अकात गभीर जल से पड़ बंचार राह खोजुची किए देव युव समाज को नीति नैतिकता शिक्षा किए देखाइब युव समाज को सठिक रास्ता। भद्रकु बबिता सामल को रिपोर्ट अफ्ताब न्यूज़।